ତମେ ସବୁ କାହା ଟୋକା ଆମ ଟୋକା ମୁଁ ଗାଁରୁ ଆଇଛି ନା କଣ ଯେ 450 ଟଙ୍କା ଏତେ କଣ ଚା ଗୋଟେ ଦବ ଆଚ୍ଛା ଭାଇ ପ୍ରସାପଡ଼ାକୁ କୋଉଠି ଏବେ ଗାଡି ଅଛି ସେଇଟା ଏଇ ଗେଟ୍ଟା ହଁ ହଁ ସେଇ ଗେଟ୍ଟା ଓହୋ ଆଚ୍ଛା ଆଚ୍ଛା ଇଏ ତମ ଚିହ୍ନା ବୋଧେ ହଁ ହଁ ମୁଁ ଚିହ୍ନା କହିଦେବ କେତେ ହେଲା ତମର କହିଲ 10 ଟଙ୍କା ଓହୋ ଭାଇ ଚାଲ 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 ଚାଲନ୍ତୁ ଆପଣ ଭାଇ ନା ଭଉଣୀ ସୁନ୍ଦର୍ଯ୍ୟ ଦେଖୁ ଦେଖୁ ଲାଇନ୍ ମାରିବାକୁ ପଳେଇଲୁ ନାଇଁ ଭାଇ ସିକ ମତେ ମାରିଲା କିଏ ମାରିଲା ସେ ବୁଲେଟ୍ ବାଲି ସେ ବୁଲେଟ୍ ପାଖକୁ କାଇଁ ଯାଇଥିଲା ରାହା ବାଲିଟା ତା ପଛ ଗାଡ଼ିକି ଯିବ ନା ଆଉ ଭାଇ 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 ଏପଟ ନାଇଁ ଏପଟ ନାଇଁ ଭାଇ ଏପଟ ନାଇଁ ଏପଟ ନାଇଁ ଏପଟ ନାଇଁ ଏପଟ ନାଇଁ ଭାଇ ଶଳା ଲୋକଙ୍କୁ ନାହାନ୍ତି ନିଦ ଲାଗିଲାଣି ଜେଜେମା କହୁଥିଲା ସାର୍ ଆସିବେ କେତେବେଳେ ଆସିବେ ଜାଣିପାରୁନି ମୁଣ୍ଡ ପାଗଳା ହେଇଗଲା ସାର୍ ବୋଧେ ଆଉ ଆପଣ ନାମ ସାର୍ ନା ହଁ ସାର୍ ମୁଁ ରବି ସାର୍ ରବି ବାରିକ ଆପଣଙ୍କୁ ଜେଜେମା ପଡ଼ିଛନ୍ତି ନା ଜାଣିଗଲି ସାର୍ ଆପଣ ଦେହ ପାଟି ବାଳବାଳ କରିଦେଉଛି ଆସନ୍ତୁ ସାର୍ ଆରେ କଥା କ'ଣ କି ବାଟରେ ନା ଜଣକୁ ନଣ୍ଡା କରିକି ଆସିଲି ସାର୍ ଶସ୍ତା ଚାଲିବା କଥା ସାର୍ ଆପଣଙ୍କ ଜେଜେବାପା ଗଲା ଦିନଠୁ ଏ ଦୋକାନକୁ ମୁଁ ହିଁ ସମ୍ଭାଳୁଛି ସାର୍ ଦୋକାନ କେଉଁଠି ଏଇଟା ବା ସାର୍ ଏଇ ଦୋକାନ ହଁ ଆପଣ ସାର୍ ଏତେ ଆଡ଼ୁ ଆସିଥିବେ ହାଲି ହେଇଥିବେ ବସୁନୁ ସାର୍ ବସନ୍ତୁ ବସନ୍ତୁ ଏଇଠି ତମେ ଏକା କାମ କରୁଛ ସାର୍ ମୁଁ କରେ ଆଉ ଜଣେ ଲେଡ଼ିଜ୍ ଜଣେ କରନ୍ତି ମୁଁ ପୁଅଟା ପୁଅ ପିଲାଙ୍କର କାଟୁଛି ଆଉ ଗୋଟେ ଝିଅଟେ ଅଛି ସେ ଝିଅ ପିଲାଙ୍କର କାଟେ ଆଉ ରୁହନ୍ତୁ ରୁହନ୍ତୁ ସାର୍ ଉପରୁ ଦେଖନ୍ତୁନି ବଗ ଅଗିଦେବ ସାର୍ ବଗ ବି ରୁହନ୍ତୁ ସାର୍ ଆମ୍ବ ଗଛରେ ବଗ ବସିବ ନା ଆଉ କ'ଣ ଡାଇନୋସର ବସିବ ହଁ ହଉ ଛାଡ଼ନ୍ତୁ ସାର୍ ଆପଣ ଟାୟାର୍ଡ଼ ହେଇଯାଇଥିବେ ଆସନ୍ତୁ ଆମ ଜେଜେବାପାଙ୍କ ଘରଟା ଦେଖିଦେଉଛି ଆପଣ ଟିକେ ରେଷ୍ଟ ନେବେ ଆସନ୍ତୁ ସାର୍ ଚଲନ୍ତୁ ସାର୍ ଆରେ ମୁଁ କ'ଣ ଚଲେଇବି ସେଇଟା କ'ଣ ଫିଲ୍ମ ଭାବିଲେ ନା କ'ଣ ଆପଣଙ୍କୁ ହିଁ ଚଲେଇବାକୁ ପଡ଼ିବ କି ଭାଗ୍ୟ ମୋର ଶଳା ଫଟା କପାଳ ଯାହା ଘର ବି ଏଦିନ ପରେ ଗାଁକୁ ଆଇଲି ମଜା ଆସିଗଲା କହୁଛି ରବି ସାଇକେଲଟା ଚଲା ଆଉ ଏଠି ଗଦିରେ ଏମିତି ଡେଇଁକି ଯାଇଥାନ୍ତ ସେ ଦରଜ ରହିବ ଭଲ ହେଇଯିବ ତମେ ବସ ଆଗରେ ବସ ସାର୍ ଚାଲିକି ଯିବା ସାର୍ ଆଗରେ ବସ ମୁଁ ରେଡି କରିଛି ସାର୍ ଆଉ ସେମିତି ଚଲେଇବେନି ସାର୍ ଧୀରେ ଚଲାନ୍ତୁ ସାର୍ ନା ତମକୁ ଶିଖିବାର ଅଛି ବହୁତ ଜିନିଷ ସରି ରବି ବ୍ରେକ୍ ଫେଲ୍ ହେଇଗଲା ଟିକେ ପଡ଼ିଗଲି ନାଇଁ ସାର୍ କିଛି କଥା ନାହିଁ ଆଡ଼ଜଷ୍ଟ କରିଦେବି ଆସନ୍ତୁ ସାର୍ ମୁଁ ସାଇକେଲ ଗଡ଼ୁଛି ସାର୍ ଆମ ରାସ୍ତାଗୁଡ଼ା ଟିକେ ଏମିତି ଖଦର ଖାଦର ତ ଏ ସବୁ ମୋ ଲାଇଫ୍ରେ ଏମିତି ବହୁତ ହୁଏ ସାର୍ ଆପଣ ତ ଜାଣିନାହାନ୍ତି ନୂଆ ଆସନ୍ତୁ ସାର୍ ଦେଖିଲେ ଜେଜେଙ୍କ ଘରଟା ବଢ଼ିଆ ହେଇନି ଏଇ ଘରେ ଜେଜେ ରହୁଥିଲେ ସାର୍ ସାର୍ ରହୁନଥିଲେ ଖେଳ ବି କରୁଥିଲେ ସାର୍ ଆରେ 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 ଜେଜେ ଖେଳ କରୁଥିଲେ ଚୁଟି କେତେବେଳେ କରୁଥିଲେ ସାର୍ ଫାଙ୍କା ଟାଇମ୍ ପାଇଲେ ଆଉ କ'ଣ କରିବେ ସାର୍ ଖେଳ କରିବେ ଆପଣ ବି ଖେଳ କରିବେ ସାର୍ ଫାଙ୍କା ଟାଇମ୍ ପାଇଲେ ହଁ ସେଇଟା ପର କଥା ଦେଖିବା ବାଳ ଜାଗାକୁ ଆଇଲି ବାପାଙ୍କ କଥାରେ କେମିତି ଯିବି କାଲି ସକାଳୁ ସେଇଆ ଭାବୁଛି ଭୋରୁ ଭୋରୁ ପଳେଇବି ଏ ବାଳ ଜାଗାରେ ମୋତେ ରହିବାର ନାହିଁ ଶୀତ ବହୁତ ପଡ଼ିଗଲାଇ ନା ବହୁତ ଜୋର ଆଉ ସୁନୀଲ ବାବୁ କଟାକଟି ତ ତମ ଦ୍ୱାରା କିଛି ହେଲାନି ଆଗକୁ କ'ଣ ଭାବିଛ ମୋ କଥା କାହିଁ ପଚାରିଲ ବଡ଼ବାପା ବାଡ଼େଇ ବାଡ଼େଇ ସେ କଟାକଟି ଶିଖିପାରିଲିନି ଆଜି ଯେବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ଲୋକଙ୍କୁ ଶିଖେଇବି ଆଉ
ଆ ମୋ କଥା ଛାଡ଼ ତମ କଥା କ'ଣ କୁହ ରାଜେଶ ବାବୁ ମୋ ବିଷୟରେ ମୁଁ ଆଉ କ'ଣ କହିବି ମୋର ତ ଜାଣିଛ ବଡ଼ ବଡ଼ ସ୍ୱପ୍ନ ଭୁବନେଶ୍ୱର ସେଠି ଯେଉଁ ବଡ଼ ସପିଂ ମଲ୍ଟା ଅଛି ସେଇଠି ଖୋଲିବ ନାଇଁ ନାଇଁ ସେଇଠି ତା ସାଇଡ୍ ବସ୍ତିରେ ଗୋଟେ ୟୁନିସେକ୍ସ ପାର୍ଲର ଗୋଟେ ଆରେ କ'ଣ କହିବି ମୋ ଡ୍ରିମ୍ ମୋ ହାତରେ ନାହିଁ ସବୁ ମୋ ବାପା ଆଉ ଜେଜେମାଙ୍କ ହାତରେ ସେ କୁଆଡ଼େ ମୋ ଜେଜେବାବୁଙ୍କୁ କଥା ଦେଇଥିଲେ ତାଙ୍କ ଦୋକାନ ଯାଇକି ମୁଁ ସମ୍ଭାଳିବି ଏବେ ମୋତେ ସେଠିକି ଯିବାକୁ ପଡ଼ିବ ଓ ଭାଇ ଆମର କର୍ଣ୍ଣାଟକ ଯିବ କଂଗ୍ରାଚୁଲେସନ୍ ଭାଇ ଆରେ କର୍ଣ୍ଣାଟକ ନୁହରେ କନ୍ଧମାଳ ଯିବ ଆଉ ତମେ ମୋ ସାଙ୍ଗେ ଶୁଣ ହରି ତମେ କାହିଁ ତା ଭିତରେ ପଶୁ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟ ଭିଡ଼ିଓ କାହିଁ ନ ପକେଇ ଆମେ ଦୁଇ ଜଣ ମିଶିକି ତମେ କାହିଁ ତାକୁ ୟୁଟ୍ୟୁବ୍ ଭିତରୁ ଟାଣୁଛ ନମସ୍କାର ନମସ୍କାର ଆଉ ବୋଉ କେମିତି ଅଛି ଭଲ ଅଛି କାଲି ପାଖ ଦେହ ଖରାପ ଥିଲା କାଲି ଟିକେ ଦେହ ଖରାପ ଥିଲା ଆଜି ଭଲ ଅଛି ମେଡିସିନ ଟା ଦେଇଥିଲେ ଭଲ କାମ କଲା ବୋଧେ ମୁଁ କଣ କହୁଥିଲି କି ମୋଜା ଏ ଅନ୍ନାବଟା କନ୍ଧମାଳ ଆଡ଼େ କାହିଁ ପଠାଉଛନ୍ତି ଆଉ ମୋ ସାଙ୍ଗରେ ରହନ୍ତା ଇଏ ଭୁବନେଶ୍ୱରରେ କଟଫଟ କାଟିକି ଭଲ ପଇସା କମାନ୍ତା ତୁ ବାବା ଏ ବିଷୟରେ ଜେଜେମା ସାଙ୍ଗେ କଥା ପଡ଼ିବ କି କଥା ହେଲେ ହନ୍ତା ଆଉ କ'ଣ ଜେଜେବା ପାଇଁ ଆଣିଛ ଆଣିଛି ପାନ ଠିକ ଖଣ୍ଡ କ'ଣ ହବ ଆରେ ସିଏ ପୁରା ଦିନକୁ 40 ଖଣ୍ଡ ଗୋରୁଗା ପାନ ଚୋବଉଛି ଅଛି ଆରେ ଏଗୁଡା କ'ଣ ଜବାନ ଟୋକା ନୂଆ ନୂଆ ଜାଗା ଯାଅ ନୂଆ ନୂଆ ବାଳ ଷ୍ଟାଇଲ କାଟ ଏଠି ଭୁବନେଶ୍ୱର କଣ ମିଳିବ ଆରେ ଜନି ସିଂ ମନି ସିଂ କଣ ସେ କାଟୁଛନ୍ତି ବାଳ ମୁଁ କିଛି ବୁଝିପାରୁନି ଆଇଲେ ତ ଆରେ ସାର୍ ଆପଣ ଏତେ ସକାଳୁ ଆରେ ଚାଲ ମୋତେ ଟିକେ ଗାଡ଼ି ପାଖରେ ଛାଡ଼ିଦେବ ସାର୍ ଏତେ ସକାଳୁ କୁଆଡ଼େ ଯିବି ସାର୍ ହଁ ମୋତେ ଛାଡ଼ିଦିଅ ମୁଁ ଭୁବନେଶ୍ୱର ପଳେଇବି ସାର୍ ଆପଣ ପ୍ରଥମ ଲୋକ ଯିଏ ଭୁବନେଶ୍ୱର ଆସିକି ଏଠି ଖେଳ ନ କରିକି ଯିବେ ସାର୍ ସେ ଖେଳ ଫେଳ କରିବାର ନାହିଁ ମୋର ମୋ ମଶା କାମୁଡ଼ିକି ଯେଉଁ ଖେଳ କରିଛନ୍ତି ଆଉ ଗରମ ଖେଳ କରିଛି ମୋ ସାଙ୍ଗରେ ମୁଁ ଜାଣିଛି ରାତିରେ ତମେ ଚାଲ ମୋତେ ଟିକେ ଛାଡ଼ିଦେବ ସାର୍ ଆପଣ ଆଜି ଯାଇପାରିବେନି ସାର୍ କାହିଁ ସେ ଗାଡ଼ି ଆସିବନି ସାର୍ ଆଜି କ'ଣ ପାଇଁ ସାର୍ ସେ ଡ୍ରାଇଭର ବା ବାହାଘର ତାର ଚଉଠି ଚଉଠି ତ ରାତିରେ ହୁଏ ଦିନରେ କ'ଣ କରୁଛି ସେ ଦିନରେ ରେଷ୍ଟ କରୁଛି ରାତିରେ ଚଉଠି କରିବ ଆଉ ଆରେ ଏତେ କଥା ତମେ କେମିତି ଜାଣିଲ ସେ ତ ମୋ ମାଣ୍ଡକୁ ବାହାରିଯାଇଛି ଭାରି ଖରାପ ହେଲା ହେଭି ଡ୍ରାଇଭରଟା ତାହେଲେ ଆଉ ତମକୁ ବହୁତ ଟ୍ରେନିଂ ଦେବାର ଅଛି ତମେ ଭୁବନେଶ୍ୱର ଆସ ଯିବି ସାର୍ ନିଶ୍ଚୟ ଯିବି ସାର୍ ହେଲେ ମୁଁ ବି ଗୋଟେ 21 ଟିକିଆ ସାଇକେଲ ଦେଖିଲେ ଟିକେ ଗିଅର ପକେଇଥାନ୍ତି ଫିଲ୍ମରୁ ଦେଖେଇ ଦେଇଛ 21 ଟିକିଆ ସାଇକେଲ ତମେ ଆଗ ଗିଅର ପକା ଶିଖ ତାପରେ ସାଇକେଲ ଚଲେଇବ ଯାହା କର ମଜା ଆସିଗଲା କିନ୍ତୁ ତମେ ଠିକ୍ କଲନି କ'ଣ କଲି ସାର୍ ଏଇ ଯେଉଁ ଖାଲି ଦେଶୀ ଗୁଡ଼ା ଆଣିଛ ଚାଖଣା ନାହିଁ ପୁରା କହି କହି ତଣ୍ଟିରେ ଯାଉଛି ବା କ'ଣ କରିବି ସାର୍ ଏଠି ଯାହା ମିଳେ ନା ଆଉ ଆଉ ଗୋଟେ କଥା ସାର୍ ମୁଁ ବା ଇଆରି ପାଇଁ ଏଠି ବଞ୍ଚିଛି ଠିକ୍ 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 ଏତେ ଭିତରେ ତମେ କେମିତି ରବି ଯୋଗାଡ଼ କଲ ସାର୍ ଆମର ଏଠି ଗୋଟେ ଭାଉଜ ଅଛନ୍ତି ସାର୍ ପାଇଗଲା ପରେ ମୋତେ ସେ ଦିଅନ୍ତି ତାହେଲେ ପିଇ ଦେଇକି ଯିବା ସେଠିକି କୁଆଡ଼େ ଯିବା ମୁଁ ବା ନେଇକି ଆଇଛି ଆଉ କୁଆଡ଼େ ଯିବା ଓହୋ ଏଇ ଦେଶୀ ଦିଅନ୍ତି ହଁ ସାର୍ ଆପଣ ଆଉ କ'ଣ ଭାବିଲେ କି ଟିକେ ଭାବି ଦେଇଥିଲି ସାର୍ ଆପଣଙ୍କ ଭୁବନେଶ୍ୱରରେ ପଫ ବାତାର ଶୋଇ ଫୋଇ ତ ଥିବ ଆପଣ ତ ଯାଉଥିବେ ନା ସାର୍ ହଁ ରବି ଯାଏ କିନ୍ତୁ ବେଳେ ବେଳେ ଇଚ୍ଛା ଟିକେ ହେଲେ ଯାଏ ହେଲେ ସାର୍ ଆମର ଏଠି ସେଠି କିଛି ନାହିଁ ସାର୍ ଦେଖୁନାହାନ୍ତି ସାର୍ ଖୋଲା ଜାଗା ମେଲା ଆକାଶ କିଛି ସେମିତି ନାହାନ୍ତି ସାର୍ ଆଉ ମ୍ୟୁଜିକ୍ ଜାଗାରେ ଶୁଣୁନାହାନ୍ତି ନେଚର ସାଉଣ୍ଡ ଟିକେ ଶୁଣୁନାହାନ୍ତି ସାର୍ ତମ ଭଳି ଆମର ଏଠି ଶୋଇ ହୁଏ ନାହିଁ ନା ସାର୍ ଆମର ଯେତେବେଳେ ଯାହାର ଇଚ୍ଛା ହେଲା ଏ ଉଦାବଳକୁ ପଳାନ୍ତି କିଛି କଥା ନାହିଁ ସାର୍ ମୁଁ ଏଇଠି ଏମିତି ବସିକି ମହୁଲି ପିଇଥାଉ ସାର୍ ତାପରେ ମୋତେ ଗୋଟେ ଚିତ୍କାର ଶୁଭିଲା ନା ପାଖକୁ ଯାଇକି ଦେଖିଲି ତାପରେ କ'ଣ ହେଲା ସବୁ ଦେଖିଦେଲ ଦେଖିଲି ସାର୍ ଦେଖିଲା ବେଳକୁ ତାପରେ କ'ଣ ଦେଖିଲା ବେଳକୁ କ'ଣ ହେଲା କ'ଣ ହେଲା ତା ମୁଣ୍ଡରେ ଉଙ୍କୁଣି ହେଇଥିଲା ସାର୍ ସାର୍ ଆପଣ ଆଉ କିଛି ଭାବୁଥିଲେ ନା ଆପଣଙ୍କ ମୋର ଜଣାପଡ଼ୁଛି ସାର୍ ନାଳୁଆ ଲୋକଟା କ'ଣ କହିଲୁ ନାଇଁ ସାର୍ ବାଳୁଆଟା ସାର୍ ତାର ଉଙ୍କୁଣି ହେଇଥିଲା ନା ବାଳୁଆ ଲୋକଟା ସାର୍ ଆରେ କାଲି 7ଟାରେ ମୁଁ ଯିବି ମନେ ଅଛି ହଁ ସାର୍ ମନେ ଅଛି ସାର୍ ଆସିଯିବି ସାର୍ ଆସିଯିବି ଆସିଯିବି ସାର୍
ଠିକ୍ ଅଛି ସାର୍, ଏବେ ବହୁତ ରାତି ହେଲାଣି, ଯିବା। ସାର୍ ଆପଣ ଆଜି ପଳେଇବେ ନା ସାର୍? କ'ଣ କରିବା, ରବି ଯିବାକୁ ତ ପଡ଼ିବ। ହେଲେ ସାର୍ ଆପଣ ଖେଳ କରିପାରିଲେନି? ଖେଳ ଆଉ କ'ଣ କରିବି, ତମେ କେବେ ଭୁବନେଶ୍ୱର ଆସ, ପାଖିଟା ମୋର ପେଣ୍ଡିଂ ଅଛି। ସାର୍ ଯିବି ସାର୍, ହେଲେ ମୋତେ ଗିଅର୍ ପକାଇବା ଶିଖେଇ ଦେବେ ସାର୍? ଏଇଟା ଗୋଟେ କଥା, କେତେ ଗିଅର୍ ପକା ଶିଖେଇବି ଖାଲି। ଆଜ୍ଞା ସାର୍, ଆଜ୍ଞା ସାର୍, ଦେଖିକି ଯିବେ ସାର୍? ହଁ ହଁ। ଏ ରବି ଦେଖ ମୁଇ ଟୁ କେଲକେ କ'ଣ ହେଇଛି, କାହିଁ ଦେଉଛୁ ରେ? ବିସାରି ବୋଲୁଛି, ଡୁମା ହେଇଛେ ଡୁମା। ଆରେ ତୁ ଏତେ ଲେଟ୍ କାଇଁ ଗଲୁ, ସାର୍ ତ ପଳେଇଲେଣି। ଏ ବାରିକାବୁ ରହିଛେ ନା, ରବି ଜଲ୍ଦି ପାନିଆ ଦିଅ। ରବି ୟା ମୁଣ୍ଡରେ ସିଲି ବୋଲି ଉକୁଣି କାମୁଡ଼ିକି ପୁରା ରକ୍ତାକ୍ତ କରିସାରିଲେଣି, ଜଲ୍ଦି ଆଣ ନଣ୍ଡା କରିବା, ଜଲ୍ଦି ଆଣ। ସାର୍ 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 ଗୁଲୁଗୁଲା ନେଇକି ଆସିଥିଲି। ଗୁଲୁଗୁଲା ନେଇକି ଆସିଲେ ମୁଁ କ'ଣ କରିବି? ମଉସା ବାହାଘର ତ ଗୁଲୁଗୁଲା ନେଉନାହାନ୍ତି। ରବି ଯା ଯା ଖୁର ଆଣିକି ଆସ, ପୁରା ନଣ୍ଡା କରିବାକୁ ପଡ଼ିବ, ଇଏ ନହେଲେ ହବନି ଜମା। ୟା ମୁଣ୍ଡ ଉପରୁ ଭଲରେ କି ସାମ୍ପୋ କର, ତିନି ଚାରି ଥର କରିକି ମେଟ୍ ପ୍ଲସ୍ ସାମ୍ପୋ ଯେଉଁ ଉକୁଣି ମରା ସାମ୍ପୋ ମାର, ୟା ମୁଣ୍ଡରେ ରେଡ଼ି ହେଇଯିବ। ଆରେ ମୁଢି ପୁଅ, ତାକୁ କୋଉ ଡୁମା ହେଇନି, ତା ମୁଣ୍ଡରେ ଉକୁଣି ପଶିକି ତା ମୁଣ୍ଡକୁ ପୁରା କଣା କରିସାରିଲେ। ପାଗଳ ଉଡ଼ା କୁଆଡେ ରହିଛନ୍ତି। ଧନ୍ୟବାଦ ବାରିକ, ମୋ ଟୋକେଲକୁ ଭଲ କରିଦେଇଛେ। ହେଲେ ବାବୁ, ଆମ ଘରେ ମୋ ଟୋକେଲ ପରି ବହୁତ ଛୁଆ ଅଛେ, ଇଏ ଡୁମାର ଶିକାର ବାବୁ, ଯାଇକି ଟିକେ ଭଲ କରିଦେଇକି ଆ ବାବୁ। ତମେ ବ୍ୟସ୍ତ ହୁଅନି, କାଲି ଯାଇକି ସମସ୍ତଙ୍କୁ ମୁଁ ନଣ୍ଡା କରିଦେବି। ବାବୁ ଧନ୍ୟବାଦ ବାବୁ, ତୁମେ ଯାଅ କାନ୍ଦନି, ଆଉ ଯାଅ ବାବୁ ଯାଅ ଯାଅ। ଆରେ କି ଜଟ ବାଳ ତାର ଥିଲା, ପୁରା ଦାଢ଼ ମରିଗ। ସାର୍ ଆଜି ତ ସନ୍ଧ୍ୟା ହେଲାଣି, ମୁଁ କାଲି ସକାଳେ ନେଇକି ଆପଣଙ୍କୁ ଛାଡ଼ିଦେବି ଆଉ। କୁଆଡ଼େ ରବି? ସାର୍ ଆପଣ ଭୁବନେଶ୍ୱର ଯିବେ ବା? ରବି ମୁଁ ଭୁବନେଶ୍ୱର ଯିବିନି। କାହିଁକି ସାର୍? କାଲି ସକାଳେ ଆମେ ଆରପଟ ଗାଁକୁ ଯାଉଛେ। ଆରପଟ ଗାଁକୁ ସାର୍? ହଁ ମୁଁ ଯିବିନି ସାର୍। କାହିଁକି ସାର୍? ମୋ ଏକ୍ସ ଘର ସାର୍। ଆରେ ହେ, ହଉ ତାହେଲେ ତମକୁ ନେଇକି ପଳେଇବି ଆଉ। ସାର୍ ମୁଁ ବି ଯାଇପାରିବିନି। ଆରେ ତମର ପୁଣି କ'ଣ ହେଲା? ସାର୍ ସେଠି ବି ମୋ ଏକ୍ସ ଘର। ୟଙ୍ଗଷ୍ଟାର ମାନଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛି ଏକ୍ସ। ଏକ୍ସକୁ ଆମେ ଯଦି ଡରିବା ତାହେଲେ ଆମେ ବାଟ ଚାଲିପାରିବାନି। ଆରେ ତାଙ୍କ ପାଖରେ ଯଦି ପ୍ରୁଫ୍ ଅଛି, ଆମ ପାଖରେ ବି ପ୍ରୁଫ୍ ଅଛି। ଡରଛ କମେ, ମୁଁ ଅଛି, କାଲି ସକାଳୁ ବାହାରିକି ଥିବ ଯିବା। ରବି କି ଶୀତ କିଏ, ଏଠି ଭୁବନେଶ୍ୱର ଏମିତି ଶୀତ ହୁଏନି ରବି। ସାର୍ ମୁଁ ସେଇଥିପାଇଁ କହୁଥିଲି ସକାଳୁ ଦୁଇ ପ୍ୟାକ୍ ମାରିଦେଇକି ପଳେଇ ଆସିଥିଲି। ତମର ଖାଲି ସେ ପିଆ ଚିନ୍ତା, ଆଉ କିଛି ନାହିଁ। ଏମିତି ଲୋକମାନଙ୍କୁ ଟିକେ ଭଲ କଟ୍ କାଟିକି ତାଙ୍କୁ ଦୋକାନକୁ ଡାକିବା, ଲୋକ କେମିତି ଆଗ୍ରହ ହେବେ ଚୁଟି କାଟିବାକୁ, ସେ ଜିନିଷ ନାହିଁ, ଖାଲି ପିଇବ ଏଇ ଜିନିଷ ତମର ଖାଲି। ସାର୍ ମୋର ଗୋଟେ ଡାଉଟ୍ ଥିଲା। କ'ଣ? ସାର୍ ଆମ ଯେଉଁ ଷ୍ଟେପ୍ କଟ୍ କଟା ହୁଏ, ସେଥିରେ କେତେ ନମ୍ବର ଏଞ୍ଚି ଲାଗେ? ଆରେ ହେ ମୂର୍ଖ, ଷ୍ଟେପ୍ କଟ୍ରେ କେଉଁ ଏଞ୍ଚି ଲାଗେନି, ଷ୍ଟେପ୍ କଟ୍ରେ ପୁରା ଚନ୍ଦା କରାଯାଏ। ଆସ କିଏ କାଟିବ ବାଳ, ସନ୍ଧ୍ୟା ହଉ ବା ସକାଳ, କେବଳ ପାଞ୍ଚ ଟଙ୍କା ନେବି, ତା ସହିତ ଶାମ୍ପୁ ଗୋଟେ ଦେବି, ଯେବେ ଝଟ ହେଇଯିବ ମୁଣ୍ଡରେ ତୋର, ପୁଣି ସାଲୁ ବାଲୁ ହେବେ ବାଳରେ ତୋର, ମୁଣ୍ଡ ସାରା ହେଇଯିବ ଖାଲି ତରୁପି, ଲାଗିବ ତତେ ତୁ ଗୋଟେ ବଡ଼ ପାପି। ଆରେ ଭାଇ କୁଆଡ଼େ ଯାଉଛ, ରହିଲ ସାମ୍ପୁ ଗୋଟେ ନିଅ, ଆସିଲ ଚୁଟା ସାଇଜ୍ କରିଦେବି। ତାହେଲେ ତମର ସାମ୍ପୁ ଦରକାର ନାହିଁ, ଏସବୁ କ'ଣ ପାଇଁ ହେଇ ଜାଣିଛ? ଉକୁଣି ଆଉ ଜଟ ପାଇଁ। ମାଉସୀ ଗାଧୋଉଛନ୍ତି, ନିଅନ୍ତୁ ସାମ୍ପୁଟା ଲଗେଇ ଦେଖିବାକୁ। ସାର୍ ଆପଣ ଯାହାକୁ ନାହିଁ ତାକୁ କହି ଦେଉଛନ୍ତି, କେତେବେଳେ କାଟିଦେବେ ଆପଣଙ୍କର? ଆସନ୍ତୁ ଆସନ୍ତୁ ଆଗକୁ ଯାଏ। ମୋ ସାର୍ ଟିକେ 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 ମୋ ସାର୍ ଏଇଟା ନିଅନ୍ତୁ, ସଫା କରିଦେବେ ମୁଣ୍ଡ। ଅଳେଇଲେ ସାର୍ ତବେ କ'ଣ କରିବା କହୁଛୁ ସାର୍, କେହି ଶୁଣିବେନି ଆପଣଙ୍କ କଥା। ଆସନ୍ତୁ
पतरा ए बनी कोल ना टिके कोल रे देख रे कि आइछंदी तो टोकेल को किछि डुमा हुआ हैनी तो टोकेल को कुनी हिज रे बारिक बसछंदी नोंटा कर देले भलो हिज बरे किछि बारिक फारिक दरकार नै मो टोकेल के दिशा ठीक करियो सुन रे अरे किछि डु ए कोल रे बनी नो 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 बाबु फोन किओ नला अरे भाई तम झियर किछि हैनी ता मुंडो को उकुनी का मुड़छंदी बोले एंति बालू चाळी हो को दिशारी ताकू ठीक कर परबिनि मो पाखवाने चुट्टी काटी पूरा साइज कर देबी उकुनी फुकुनी सब मार देबी सांपो भी आनी बाबू हमर केही किछ दरकार नै हमर दिशारी मामा टोकिल के भल करबो सुन रे पास्टो नेबे नोंटा कर दे तू हन हन टोकिल को आनी आ किछ दिशारी कर परे रे सर मु कहौतिल ना आपन कथा केही सुनिबेनि आइ बालू बसतिल कहले ओ आसन दसन बस एगुडा समस्तंकु डुमा हेजी डुमा मु हे ठीक करिब समस्तंकु ओम ग्रिंग क्रिंग चमुंडा जाओ शीघ्र जाओ 5 लीटर बहुली आनि काथो मु ठीक कर देबि समस्तंकु अबे रवि इठी कोन चल छि एमदी ए आनो शीघ्र बहुली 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 आनो से बाबा भे पिला गय बाडौ छि सर देखो डुमा हिच पर आ ता किछ डुमा हुमा हेनी ता मुंडो को कुकुनी का मुड़जों देली रामपी होउ छि दो मंचेबी सर रोंतु सर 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 आपण जानु सर सर आपण जानतुन सर सर आपण ए से महुली पिया को सेंती त पिला को बाडौ छी आपण किछ कुवंती नला आपण को डुमाई छी बाबी के आपण जाडीबे सर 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 आपण मन मन दुखर काई बसछंदी अरे कौन कोई भी मुझे जी बुझी पाऊँ नहीं मैंने मोबाइल के चुट्टी कहीं काटना है सर ये जो काले हैं वो बाबा ये समस्तों को बुत्ते दे जी कि चुट्टी अधिक हो रखी ले बुद्धि अधिक बढ़ी हो सर से छुआ उड़ा पागली गले सर जानी थी लिपा अंतिम हो सर मुत्ते लगू जी आपन जो ज्वाइन पड़े वाले बोलू ना सेतिपाई गाँव लोग आपन अधिक पैसा ना से आप आसुना देखिल एबे केमती लगुची बुला बारी को भड़िया लगुच मैंने कौन करुले कल रात शीत शोले बाहर खटर जगह भितर डाक शुदेली हेले सारे एबे लगे दी टिया बारिक परीका अरे दी टा दाम नुह पांच टाँ दाम मु मो कथा कहीदेली आसन सर जी आसन चल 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 बुझीपाली रवि कौन चलिए सेठी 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 कौन चीज चल सर ये कौ आंगेल टा पकेबी ये 90 आंगेल एमती आसिक एमती सरु हो ठीक है सर रवि सांप सरी आस लाइन ठिया हो ये दुई सर किसी को रात मुझे फुटे दे सर मोहार मांडा ये तो किसी कर छु बाल कट छु कते नउ छु अरे बारी को ना हंडर दू सर मोना रवि सर मुदा असिस्टेंट कर छिना सर तांगना अनाउ सर से भुवनेश्वर आइसन सर बाल कटे सर मु दिटो नउ से 5 टन छु कते नउ छु 5 टन अरे से दिटो नउ तू 5 टन छु कंफ्यूज कोन करछु रे 5 टन नेबे ना 2 टन नेबे कते नबु सर दिटो का दिटो नबु दिटो नेबे जे सांपो देबिन हां ए चल ले मोहाल मांडा ए घने आज्ञा यांको सोचनी अवस्था यांको दुकान न पड़ो आज्ञा दुकान मकान नाई पुलिस आसव चल मोटे अरे डर रे तमर आम भितर एत फरक आम बंदूक मुने रे गुली फुटाऊ तमें नख कण से डुम्बा फुटाओ आज्ञा हेटा डुम्बा नुह से कुणी कौन उखुड़े कहते हौ आसतु भाई जीबा ए भाई को डाकुचु सर्दार नबरे रवि आ टक्की तो भारत आई नरेंद्र मोहन।
ରବି କତୁରି ଦିଅ ଜଲ୍ଦି ଇଏ କ'ଣ ଏମିତି ମଲା ଭଳିଆ ହେଲାଣି ଇଏ ବୋଧେ ଜନ୍ମଠୁ ଚୁଟି କାଟିନି ରବି ଆରେ କ'ଣ କଥା କଥା କରୁଛ ଜଲ୍ଦି ଡୁମା ଛଡ଼ା ଆଜ୍ଞା ୟାକୁ ଡୁମା ହେଇନି ଆଜ୍ଞା ଉକୁଣି ଉକୁଣି ଖଣ୍ଡା ଫଣ୍ଡା ବୁଲାନ୍ତୁନି ଆଜ୍ଞା ଗାଣ୍ଡି ଫାଟି ଯାଉଛି ଝନି କ'ଣ କରୁଛନ୍ତି ଆରେ ସଦାର ବସ ବସ ଇଏ ତମ ଡୁମା ଛଡ଼େଇ ଦେବ ମୁଣ୍ଡ ଥଣ୍ଡା ରହିବ ଆଜ୍ଞା ଚୁଟି ରହିକି ପୁରା ଯାଇଥିଲା ଆଜ୍ଞା ଆଜ୍ଞା ଆପଣ ଚୁଟି କାଟିନାହାନ୍ତି କଣ ସର୍ଦ୍ଦାର ହେଇଛନ୍ତି ଆରେ ଶନି ଆକୁ ସବୁ ଦିନ ପାଇଁ ରଖିଦିଅ ରବି ତମେ ଟିକେ କାଖ ବାଳ କାଟିଦିଅ ସାର୍ ମୋତେ ଚଳିବ ଓ ଶନି ବଢିଆ ମତେ ତ ମାଇଲ ତମେ ଆଉ ତମ ଗାଁକୁ ଆସିକି ମରିଲି ତାରେ ଗଣ୍ଡ ହେଉଛି ହେଇଗଲା ଆଜ୍ଞା ଆଉ ଆଜ୍ଞା ମୁଁ ସେବାଳ କାଟିପାରିବିନି ଆଜ୍ଞା ମୁଁ ସେବାଳ କଥା ଶିଖିନି ଶିଖିଲେ ଆସିକି ପଛରେ କାଟିଦେବି ଲାଗିବ ଲାଗିବ ଆରେ ମାଗିଦେଲା ରେ